ହଂସିପୁର ଗାଁରେ ରାମୁ ନାଁର ଗୋଟିଏ ଗରିବ ଲୋକ ରହୁଥିଲା। ରାମୁର ଗୋଟିଏ ସୁନ୍ଦର ସ୍ତ୍ରୀ ମଧ୍ୟ ଥିଲା। ରାମୁ ସକାଳ ହେଲେ କାମ କରିବାକୁ ପଳାଇଯାଏ, ଆଉ ସିଧା ସନ୍ଧ୍ୟା ହେଲେ ଯାଏଁ ସେ ଘରକୁ ଫେରେ। କିଛି ଦିନ ପରେ ରାମୁର ମାଲିକ ରାମୁକୁ କୁହେ, ମୁଁ ଆଉ କାମ ତୋତେ ଦେଇପାରିବିନି ରେ ରାମୁ। କ'ଣ ପାଇଁ ନା ମୋ ପୁଅ ମୋତେ ଆମେରିକା ନେଇଯିବ। ତୁ ଆଉ କେଉଁଠି କାମ ଖୋଜ। ରାମୁ ମାଲିକ କଥାରେ ହଁ କହି ଦେଇ ଚାଲି ଆସେ ଘରକୁ। ରାମୁ ଘରକୁ ଆସି ଚୁପଚାପ ବସି ପଡ଼େ। ରାମୁର ସ୍ତ୍ରୀ ରାମୁକୁ କୁହେ, ଆଜି ତ ବହୁତ ଶୀଘ୍ର ଚାଲି ଆସିଲ। କଥା କ'ଣ, ତୁମ ଦେହ ଭଲ ନାହିଁ କି? ସେମିତି କିଛି କଥା ନାହିଁ। କାଲି କାମ ନ କଲେ ଦୁଇ ମୁଠା ଖାଇବା କ'ଣ ଆମେ? ରାମୁର ସ୍ତ୍ରୀ କୁହେ, ଏହି କଥାରେ ତୁମେ ଏତେ ମନ ଦୁଃଖ କଲେ ହେବ କ'ଣ? ଆରେ ଆମ ଗାଁର ଲୋକମାନେ ପରା ବିଲ କାମ ପାଇଁ ଯାଉଛନ୍ତି, ଲୋକକୁ ଖୋଜୁଛନ୍ତି। କାମ ନ କରିପାରୁଛନ୍ତି ବେଳେ ମୁଁ ତାଙ୍କ ସହିତ ଚାଲିଯିବି କାମ କରିବା ପାଇଁ। ନା ନା ନା, ତୁମେ କୁଆଡ଼େ ଯିବା ଦରକାର ନାହିଁ। ଯାହା କରିବି ମୁଁ କରିବି। ରାମୁ ତା ସ୍ତ୍ରୀକୁ କୁହେ, ତୁମେ କୁଆଡ଼େ କାମ କରିବା ପାଇଁ ଯିବା ଦରକାର ନାହିଁ କହି ଚାଲିଯାଏ। ଗୋଟିଏ ଗଛ ମୂଳରେ ବସି ରାମୁ ଭାବେ, ଏବେ ମୁଁ କ'ଣ କରିବି? ମାଲିକ ବି ତ ନାହିଁ। ଭଗବାନ, ମୁଁ ଏବେ କ'ଣ କରିବି? କିଛି ଉପାୟ ଗୋଟେ ଦିଅ କହି ଘରକୁ ଚାଲି ଆସେ ରାମୁ। ରାମୁର ସ୍ତ୍ରୀ ରାମୁକୁ କୁହେ, କୁଆଡ଼େ ଯାଇଥିଲ? ମୁଁ ଖୋଜି ଖୋଜି ଥକି ପଡ଼ିଲି। ଏତେ ଭାବନି, ଭଗବାନ ବା ଅଛନ୍ତି, ସେମାନେ ସବୁ ଠିକ୍ କରିଦେବେ। ତୁମେ ଖାଇଦେଇ ଦୁଇ ମୁଠାଏ ଆରାମରେ ଶୋଇପଡ଼। ରାମୁ ଖାଇ ପିଇକି ଆରାମରେ ଶୋଇପଡ଼ିଲା। ରାମୁ ସକାଳେ ବାହାରେ ଛିଡ଼ା ହୋଇ ଭାବୁଥାଏ, ମୋର ତ ଖଣ୍ଡେ ଜମି ବି ନାହିଁ, ଚାଷବା କରିବି କେମିତି? ସେତିକି ବେଳେ ତା ମନରେ ଗୋଟେ ଉପାୟ ଆସେ। ରାମୁ ସାଙ୍ଗେ ସାଙ୍ଗେ ଯାଇ ତାର ସ୍ତ୍ରୀକୁ କୁହେ, ଏ ଶୁଣୁଛ ନା, ଆସ ଅଗଣାରେ ଯଦି ଆମେ ପରିବା ଚାଷ କରିବା କେମିତି ହେବ? ରାମୁର ସ୍ତ୍ରୀ କୁହେ, ଏ ତ ବହୁତ ଭଲ ଚିନ୍ତା ତୁମର। ପନିପରିବା ବହୁତ ରେଟ୍ ହେଇଗଲାଣି। ଆମେ ଚାଷ କଲେ ଦୁଇ ମୁଠାଏ ଖାଇବାକୁ ବି ପାଇବା, ଦୁଇ ଖଣ୍ଡ ପଇସା ବି ହେବ, ଆଉ ମୁଁ ତୁମ କାମରେ ହାତ ବି ବଟେଇ ଦେଇ ପାରିବି। ହେଲେ ଆମେ କ'ଣ ଚାଷ କରିବା? ରାମୁ ଟିକେ ଭାବେ, ଏବେ ବାଇଗଣ ଓ ଟମାଟୋ ବହୁତ ରେଟ୍। ଆମେ ଯଦି ସେଇଗୁଡ଼ା ଚାଷ କରିବା ଦୁଇ ପଇସା ଲାଭ କରିବା। ରାମୁ ଆଉ ତା ସ୍ତ୍ରୀ ଦୁଇ ଜଣ ମିଶି ଚାରା ଦେଲେ। କିଛି ଦିନ ପରେ ରାମୁର ଗଛରେ ଫୁଲ ଆସିଲା। ରାମୁ ପ୍ରତ୍ୟେକ ଦିନ ଗଛମାନଙ୍କର ଯତ୍ନ ନିଏ। ଆସ୍ତେ ଆସ୍ତେ ଫଳ ଆସିଗଲା। ରାମୁ ଭଲ ଭଲ ଫଳକୁ ଟୋକରୀରେ ପୂରେଇଲା, ବଜାରକୁ ନେଇଗଲା। ବଜାରରେ ବହୁତ ଭଲ ବିକ୍ରି ମଧ୍ୟ ହେଲା। ରାମୁ ଓ ତା ସ୍ତ୍ରୀ ପରିବା ବିକ୍ରି କରି ଆନନ୍ଦରେ ଜୀବନ ଯାପନ କଲେ।